ପ୍ରଥମରୁ ଚାପିବା ପାଇଁ ଉଦ୍ୟମ। ପଇସା ନେଇକିରି ଆସନ୍ତୁ, ମିନିମମ 70,000 ପଇସା ନେଇକିରି ଆସନ୍ତୁ। ଅର୍ଗସରେ ଖବର ପ୍ରସାରଣ ପରେ ନିତ୍ରା ଭଙ୍ଗ ପୁଙ୍ଖାନୁପୁଙ୍ଖ ଭାବରେ ଏନକ୍ୱାରି ହେଲା ପରେ ଯାହା ତଥ୍ୟ ଆସିବ ତଥ୍ୟ ଅନୁଯାୟୀ ଆମେ ଲିଗାଲ ଆକ୍ସନ ଯାହା ହେବା କଥା ଆମେ ନିଶ୍ଚିତ ଭାବରେ ନେବୁ। ଆଜି ଥାନାକୁ ଡାକି ପଚରା ଉଚରା, ଠିକ ବାଟରେ ହେବ ତ ତଦନ୍ତ। ତା ପୁରୁଣା ଘଟଣା ପରି ଲିପାପୋତି କରି ସରିବ ଘଣ୍ଟ ଘୋଡ଼ା। ବହୁଚର୍ଚ୍ଚିତ ମାହାଙ୍ଗା ଦଶମ ଛାତ୍ରୀଙ୍କ ମୃତ୍ୟୁ ମିଷ୍ଟ୍ରି ମାମଲାରେ ମାହାଙ୍ଗା ଥାନାରେ ହାଜର ପୂର୍ବତନ ବିଜେଡି ବ୍ଲକ ଅଧ୍ୟକ୍ଷ ତଥା ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ ଶରତ ନାୟକ। ଥାନାରେ ଶରତଙ୍କୁ ପଚରାଉଚରା କରିଛି ପୋଲିସ। ନାବାଳିକା ମୃତ୍ୟୁ ନେଇ ଶରତଙ୍କ ଅଡିଓ ଭାଇରାଲ ହେବା ପରେ ଓଡ଼ିଶାର ପ୍ରଥମ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରିଥିଲା ଅର୍ଗସ। ଗତକାଲି କଟକ ଗ୍ରାମାଞ୍ଚଳ ପୋଲିସ ମାମଲାର ଛାନଭିନ ଆରମ୍ଭ କରିଥିବା ବେଳେ ଆଜି ଥାନାକୁ ଡାକି ଶରତଙ୍କୁ ଘଣ୍ଟା ଇଜେରା କରି ଛାଡ଼ିଛି ପୋଲିସ। ସେହିପରି ଭାଇରାଲ ଅଡିଓ ମାମଲାରେ ବି ତଦନ୍ତ ହେବ ବୋଲି ସ୍ପଷ୍ଟ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଖାଲି ଶରତ ନୁହେଁ, ଗୋକର୍ଣ୍ଣ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଅନ୍ୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଛି, ସ୍କୁଲ ହେଡ଼ ମାଷ୍ଟରଙ୍କ ରେକର୍ଡ କରାଯାଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାଯାଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ କରାଯାଇଛି। ଏବେ ଇନକ୍ୱାରି ଚାଲିଛି। ହଁ, ଯେଉଁଠି ଆମର ଡାଉଟ୍ ରହିବ ସେଠି ପୁଣି ଡକା ହେବ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବେ ଏହା ଏକ ଅପରାଧ ହେଇଛି। ପୋଲିସ ତାର କର୍ତ୍ତବ୍ୟ ହେଉଛି ଯେ କେହି ଏତଲା ଦିଅନ୍ତୁ ନ ଦିଅନ୍ତୁ, ସେ ସୋମଟ କେସ୍ ଆଗ କେସ୍ ନ କଲେ ବି ଷ୍ଟେସନ ଡାଇରୀଟା କରିବା କଥା, ଷ୍ଟେସନ ଡାଇରୀ କରିକି ତାକୁ ଅନୁସନ୍ଧାନ କରିବା କଥା। ତଦନ୍ତ ତ ପର କଥା, ଯେତେବେଳେ କେସ୍ ରେଜିଷ୍ଟ୍ରେସନ ହେବ ସେତେବେଳେ ତଦନ୍ତ ପ୍ରକ୍ରିୟା ହେବ, ଅନୁସନ୍ଧାନ କରିବା କଥା। କିନ୍ତୁ ସେମାନେ କାହିଁକି ବସି ରହିଛନ୍ତି, ଅପେକ୍ଷା କରୁଛନ୍ତି, ଏତେବେଳେ ଆସୁ ମୁଁ ଜାଣିପାରୁନାହିଁ। ସେପଟେ ଏହାକୁ ନେଇ ତେଜ ହୋଇଛି ପଲିଟିକ୍ସ। ମାମଲାରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ନିରପେକ୍ଷ ଭାବେ ପୁଙ୍ଗାନୁପୁଙ୍ଗ ତଦନ୍ତ ପାଇଁ ଏସ୍ପିଙ୍କ ନିକଟରେ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେହିପରି ମାମଲାରେ ପ୍ରତାପ ଜେନାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଦାବି କରିଛନ୍ତି। ସେପଟେ ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ନିରପେକ୍ଷ ତଦନ୍ତ ଓ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି କଟକ ଏସ୍ପିଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେଡି ଚିରାଚରିତ ଢଙ୍ଗରେ ଜବାବ ରଖିଛି, ଆଇନ ତା କାମ କରୁଛି। ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରତାପ ଜେନା ଯାହାଙ୍କର ସହଯୋଗୀ ଥିଲେ ଶରତ ନାୟକ, ତାଙ୍କ ଭୂମିକା ମଧ୍ୟ ୟା ଭିତରେ ତଦନ୍ତ ପରିସରଭୁକ୍ତ ହୋଇନାହିଁ, ସିଏ ମଧ୍ୟ ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି। ବିଜେଡ଼ି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆର୍ପିସିରେ ବୋଧହୁଏ ଲେଖା ହେଇଛି। ସେଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। ପୋଲିସ ତା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ୍ ଭାବରେ ସିଏ ଇନକ୍ୱାରି କରୁଛି, ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କ'ଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ, ଏଟା ଭୁଲ କଥା ଅଛି। ଅର୍ଗସ ଏନେଇ ଲଗାତାର ଭାବେ ସପ୍ତାହେ ଧରି ଖବର ପ୍ରସାରଣ କରିଚାଲିଛି, ସେଥିପାଇଁ ଏବେ ଶରତଙ୍କୁ ବିଜେଡି ନିଲମ୍ବିତ କରିଥିବା ବେଳେ ପୋଲିସ ଡାକି ପଚରାଉଚରା କରିଛି। ହେଲେ ଏବେ ପ୍ରଶ୍ନ, ଏତେ ବଡ଼ ଘଟଣାକୁ ନେଇ କାହିଁକି ଚୁପ୍ ମାହାଙ୍ଗା ବିଧାୟକ ପ୍ରତାପ ଜେନା? କାହିଁକି ସାମ୍ନାକୁ ଆସୁନାହାନ୍ତି ପ୍ରତାପ? ପ୍ରମାଣ ନଷ୍ଟ ଅଭିଯୋଗରେ କେବେ ବନ୍ଧା ହେବେ ଶରତ ନାୟକ? ମାହାଙ୍ଗାରୁ ଅସିତ ସାମଲଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ।